ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଲୋକପ୍ରିୟତା ତୀବ୍ର ଭାବରେ ଡିକ୍ଲାଇନ୍ କରୁଛି ତୀବ୍ର ଭାବରେ ତାଙ୍କ ଲୋକପ୍ରିୟତା କମୁଛି ଏକଥା ବିଭିନ୍ନ ସର୍ବେକ୍ଷଣରୁ ଆସୁଛି ଛଅ ମାସ ଭିତରେ ତାଙ୍କର ଲୋକପ୍ରିୟତା ସତେଇଶ ପରସେଣ୍ଟ କମିଛି ଆଉ ଯଦି ଛଅ ମାସ ଅପେକ୍ଷା କରିବେ ତାଙ୍କ ଲୋକପ୍ରିୟତା ଆଉ ପଚିଶ ସତେଇଶ ପରସେଣ୍ଟ ବି କମିବ ତେଣୁକରି ଜଣେ ମୁଖ୍ୟମନ୍ତ୍ରୀ ସେ ବାହାରକୁ ବାହାରି ପାରୁନାହାନ୍ତି ଲୋକଙ୍କୁ ଭେଟି ପାରୁନାହାନ୍ତି କଥା କହିପାରୁନାହାନ୍ତି ଏବଂ ତାଙ୍କ କାର୍ଯ୍ୟ ଯାହା କରିବା କଥା ତାଙ୍କର ଦାୟିତ୍ୱ ଯେଉଁଥିପାଇଁ ସେ ଶପଥ ନେଇଛନ୍ତି ଯେଉଁଥିପାଇଁ ତାଙ୍କୁ ସମ୍ଭିଧାନ ଅଧିକାର ଦେଇଛି ସେ କଥାକୁ କରିପାରୁନାହାନ୍ତି ତାଙ୍କ କଥାକୁ ଅମଲାତନ୍ତ୍ର ସେ କଥାକୁ ପରିଚାଳନା କରୁଛି ଇଏ ସବୁ କଥାକୁ ପୁରାପୂରି ଭାବରେ ଓଡ଼ିଶାବାସୀ ଜାଣିସାରିଲେଣି ତେଣୁକରି ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ତୀବ୍ର ଭାବରେ ତଳକୁ ତଳକୁ ଖସୁଛି ସେହି ଦୃଷ୍ଟିରୁ ବିଜୁ ଜନତା ଦଳ ଆପ୍ରାଣ ଚେଷ୍ଟା କରୁଥିଲା ଯେ ପୂର୍ବରୁ ଯଦି ନିର୍ବାଚନ ହୋଇଯାଏ ଅନ୍ତତଃ ତାଙ୍କର ନିଜର ସ୍କିନ୍ ବଞ୍ଚେଇବା ପାଇଁ ତାଙ୍କୁ ସୁଯୋଗ ମିଳିବ ବୋଲି କିନ୍ତୁ ଯେତେ ଦୂର ଯାହା ଜଣାପଡ଼ୁଛି କୌଣସି ପ୍ରକାର ଆଗୁଆ ନିର୍ବାଚନ ହେବାର ସମ୍ଭାବନା ବହୁତ କମ୍ ଅଛି ଯଦି ଆଗୁଆ ନିର୍ବାଚନ ବି ହୁଏ ଆମ ପାଇଁ ଚିନ୍ତାର ବିଷୟ ନୁହେଁ ଆମେ ପ୍ରସ୍ତୁତ ଅଛୁ ଦଳ ଦୃଷ୍ଟିକୋଣରୁ କିନ୍ତୁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ବହୁତ କମ୍ ଅଛି ଯଥା ସମୟରେ ନିର୍ବାଚନ ହେବ ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ସାଙ୍ଗରେ ଓଡ଼ିଶା ପ୍ରଦେଶର ନିର୍ବାଚନ ହୁଏ ସେ କଥା ହିଁ ହେବ ତେଣୁକରି ଯେଉଁ ଅଳିକ ସ୍ୱପ୍ନ ଦେଖୁଛନ୍ତି ବିଜୁ ଜନତା ଦଳ ଯେ ମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇକି କେମିତି ନିର୍ବାଚନ ଲଢ଼ିବେ ସେ କଥା କୌଣସି ନା କୌଣସି ଜାଗାରେ ବ୍ୟାହତ ହେବ ସର୍ବେକ୍ଷଣ ଗୁଡ଼ିକର ରେଜଲ୍ଟ ବୋଧେ କଂଗ୍ରେସ ଦଳର ନେତାମାନେ ଦେଖୁନାହାନ୍ତି ଏତେ ଅନ୍ଧ ହୋଇଯାଇଛନ୍ତି ସେମାନେ ଯେ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ କରି କରି ସେମାନେ ତାଙ୍କର ଦିନ ରାତି ଜପାମାଳି ଯେଉଁ ଚଲେଇଛନ୍ତି କଂଗ୍ରେସ ଦଳର ନେତାମାନେ ଜାଣିବା ଦରକାର ଯେ ତାଙ୍କର ଯେଉଁ ବିଲ୍ଡିଂକୁ ଧରିକି ସେମାନେ ବସିଛନ୍ତି ସେ ବିଲ୍ଡିଂର ତଳ ଫାଉଣ୍ଡେସନଟିକୁ ନଦୀ ଧୋଇ ନେଇଛି ବୋଲି ସେ ତଳ ଫାଉଣ୍ଡେସନ୍ କିଛି ନାହିଁ ତଳେ କର୍ମୀ ନାହାନ୍ତି ତଳେ ନେତା ନାହାନ୍ତି କେଉଁଭଳି ଭାବରେ କଂଗ୍ରେସ ଦଳ ଆଜି ଚାଲିଛି ସମଗ୍ର ଦେଶରେ ବି ଜଣାପଡ଼ୁଛି ଧୀରେ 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 ସେ କଥା ବି ପରିସ୍ଫୁଟନ ହେବ ଏବଂ ବିଭିନ୍ନ ସର୍ବେକ୍ଷଣରେ ଯେଉଁଭଳି ଭାବରେ ମୋଦିଙ୍କର ଲୋକପ୍ରିୟତା ପୁରା ସ୍ପଷ୍ଟ ଚିତ୍ର ଆସୁଛି ସେ କଥା ଆଗରେ କଂଗ୍ରେସ ଦଳର ଏସବୁ କଥା କହିବା ବାହୁଲ୍ୟମାତ୍ର ସବୁ କଥାର ଗୋଟେ କନସେନସସ୍ ଉପରେ ନିଷ୍ପଭି ନିଆଯାଏ ଦେଶରେ ଅନେକ ରାଜନୈତିକ ଦଳ ବିଶେଷ କରିକି ଯେଉଁ ଆଞ୍ଚଳିକ ଦଳମାନେ ଏମାନେ କୌଣସି ମୋତେ ରାଜି ନଥିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବା କଥା ନେଇକି ତେଣୁକରି ଯେତେବେଳେ ସେ ବାବଦରେ ଚର୍ଚ୍ଚା ଆଲୋଚନା ବି ହେଲା

ଇଲେକ୍ସନ୍ ଚିଫ୍ ଇଲେକ୍ସନ୍ କମିଶନ ବି ସେ ବାବଦରେ କିଛି ସହମତି ଅପେକ୍ଷା କରୁଥିଲେ କେନ୍ଦ୍ର ସରକାର ବି ସହମତି ଅପେକ୍ଷା କରୁଥିଲେ କୌଣସି କଥା ଆଗକୁ ବଢିପାରିଲା ନାହିଁ କାହିଁକି ବିଶେଷ କରିକି ଆଞ୍ଚଳିକ ଦଳମାନେ ଏ କଥାଟାକୁ ପୂର୍ଣ୍ଣ ଭାବରେ ବିରୋଧ କଲେ ବିଲ୍ ତ ଅନେକ ଗୁଡ଼ିଏ ଆସିପାରେ କିନ୍ତୁ ଗୁଡ଼ିଏ ପ୍ରମୁଖ ବିଲ୍ ବି ଅଛି ସେ ବିଲ୍ ଗୁଡ଼ିକ ଆସିବ ନିଶ୍ଚିତ ଭାବରେ କିନ୍ତୁ ଏଇ ଯେଉଁ କଥା ଆସୁଛି ଯେ ଗୋଟିଏ একাঠি ইলেকশন হবার যে প্রক্রিয়া আরম্ভ হব বলে সে কথা মতো লাগুনা এই সেসন নিশ্চিত ভাবে গুটিয়ে গুরুত্বপূর্ণ বিল বাকি অত থার বি সেসন গুটিয়ে কথা বিরোধী দল মানে অযথায় লোকসভা ও রাজ্যসভা কু চলাই নদা যে ষড়যন্ত্র করে সে ষড়যন্ত্রের গুড়িয়ে কথা অটকি লা ତେଣୁକରି କୌଣସି ନା କୌଣସି କଥା ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ସେ ପାର୍ଲାମେଣ୍ଟ ଚାଲିଲା ବେଳେ ହିଁ ଜଣାପଡ଼େ ଦେଖନ୍ତୁ କୌଣସି ବି ଯୋଜନା ତରବରିଆ ଭାବରେ କରାଯାଏ ନାହିଁ ପୁରା ଯୋଜନା ତିଆରି କରାଯାଏ ଯୋଜନାର ପରୀକ୍ଷା ନିରୀକ୍ଷା କରାଯାଏ ଏବଂ ପରୀକ୍ଷା ନିରୀକ୍ଷା କରାଯାଇକି ସେ କଥାକୁ ଇମ୍ପ୍ଲିମେଣ୍ଟେସନ ପାଇଁ ତାକୁ ଆଗକୁ ନିଆଯାଏ ଏଠି ଓଡ଼ିଶା ସରକାର ଏଠି ବିଭିନ୍ନ ସମୟରେ ନିର୍ବାଚନ ଆସିଲେ ଆଙ୍କୁ ଗୁଡ଼ିଏ ଯୋଜନା ମନେ ପଡ଼େ ସେ ଯୋଜନାର କୌଣସି ଆଗପଛ ନଥାଇକି ଯୋଜନାର କୌଣସି ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ ଗାଇଡ୍ଲାଇନ୍ ନଥାଇକି जोजनार फल्टी इमप्लीमेंटेस प्रोसेस ताकू से माने ना थाईकि त्या कणस को चेष्टा करण्या गत निर्वाचन पूर्व आम ओडीशा आम गा आम विकाशर जो योजना कर अत्यंत त्रुटीपूर्ण भारत तो इमप्लीमेंटेसन कले जो इच वर्ष वितीगला साडे चार साडे चार वर्ष भी भीती इमप्लीमेंटेशन एपर्यंत चालीची आणि सबुठू दुर्भाग्यर कसा होऊची भी সবুঠু বড় ত্রুটিপূর্ণ কথা হচ্ছে তরবরিয়া ভাবলে কোয়া কারণ কৌশি জায়গায় ল্যান্ড টাটস না আজিবি সরকার যে পয়সা খরচ করছেন সরকার কোথায় না এই আসেটা মোর বলে সে কথা কোয়াইপারে না ল্যাড ষ্টাটস ল্যাড কিশম পরন এসবক ন করি কৌশি মতে বুজিদে কি সব কথা কোনো সব নীতি নিমকু তাক চৰকাৰ কৰিলে আজি যি কথা কৰি আমাৰ নবীন ওড়াৰ যি প্ৰকু আৰ বস্তু ইয়াৰ গাইডলাইন যেতিয়া আছিলে আমি ৰাজ্য চৰকাৰ কৰিলোঁ কথা কোনকি যে আপোনাৰ কেমিপাৰিব যে কলেক্টৰ লেবুলে আও জিলা পাৰদদ অধ্যক্ষ লেবুলে এই কথাৰ ফাইনেলাইজেচন হ'ব তা মানে হ'ব যে তোমাৰ দলীয় নেতা মানে যি প্ৰজেক্টগুড়িক দেমে ফাইনালাইজ কৰিব তলস্তৰৰুজেক্ট গুড়িক আপ্ৰোচ হৈ যুগিক সৰপঞ্চ যোন ৱাৰ্ড মেম্বৰ দেউটিক ব্লক্ৰ আছে সেই প্ৰজেক্ট গুড়ক কাটিব বা সেইয়া হ'ল বাপঞ্চ মানে ৱাৰ্ড মেম্বৰ মানে যি প্ৰজেক্ট সব ପଞ୍ଚାୟତ ବସିକି ପଞ୍ଚାୟତର ରିଜଲ୍ୟୁସନ୍ କରିକି ଅନେକ ଜାଗାରେ ପ୍ରୋଜେକ୍ଟ ଆସିଥିଲା ସେ ପ୍ରୋଜେକ୍ଟଗୁଡ଼ିକ କାଟି ଦେଇକି ଯେଉଁ ପ୍ରୋଜେକ୍ଟ ସିଧାସଳଖ ବିଜୁ ଜନତା ଦଳର ନେତାମାନେ କଲେକ୍ଟର କିମ୍ବା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଦେଇଥିଲେ ସେହିଗୁଡ଼ିକ ସେମାନେ ଗ୍ରହଣ କଲେ ତେଣୁକରି ଏ ଏ ପ୍ରକ୍ରିୟାରେ ଯେତେବେଳେ ବର୍ତ୍ତମାନ ଅଦାଲତ ସେ ବାବଦରେ ମୁଣ୍ଡ ଖେଳେଇଛନ୍ତି ଅଦାଲତ ଯେତେବେଳେ କହିଛନ୍ତି ଏ ପ୍ରକ୍ରିୟା ଭୁଲ ଅଛି ଏବଂ ପଞ୍ଚାୟତରୁ ପ୍ରପୋଜ୍ ହେଇକି ଆସୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ମୁହଁରେ କଳା ବୋଳିଲା ଭଳିଆ ସ୍ଥିତି ଆସିଛି ଏଭଳିଆ ଅଭାବନୀୟ ସ୍ଥିତିରେ ଗୋଟେ ସରକାର ଚାଲେନି ତେଣୁକରି ଏ ଯେଉଁ ଅଭାବନୀୟ ସ୍ଥିତି କରୁଛନ୍ତି ଖାଲି ନିର୍ବାଚନ ଜିତିବା ପାଇଁ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏଥିପାଇଁ ଅନ୍ତତଃ ରାଜ୍ୟ ରାଜକୋଷରେ ସାଧାରଣ ଲୋକଙ୍କ ପଇସାକୁ ଅପବ୍ୟୟ କରିବାରୁ ବନ୍ଦ କରିକି ତାଙ୍କ ପଇସାରେ ନିର୍ବାଚନ ଲଢ଼ିବା ବନ୍ଦ କରିକି ସରକାର ଏବେ ଚେତିବାର ଆବଶ୍ୟକତା ଅଛି